ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ଆଜି ଜାଣିବା ଆମେ ଜଗାର କିଛି ଚମତ୍କାରିତା। ଆସନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖିବେ, ସ୍କିପ୍ କରିବେନି। ଇଏ ହେଉଛି ମୋ ପୁଅ, ଯିଏକି ତେଜ, ବହୁତ ଦୁଷ୍ଟ। ସିଏ 2025 ସମୟରେ କ'ଣ କରୁଥିଲା, ଫ୍ରିଜରୁ ସବୁବେଳେ ଥଣ୍ଡା ଜିନିଷ ପିଇବ, ଶୁଣିବନି କହିଲେ। ଗୁପଚୁପ ଠେଲା ଘର ପାଖରେ ଅଛି। ସେ ଗୁପଚୁପ, ଶୁଖିଲା ଗୁପଚୁପରେ କ'ଣ କରିବ, ପାଣି ମିଶେଇ ଖାଇବ। ବହୁତ ଚିଲେଇକି କାନ୍ଦିବ, ବହୁତ ଚିଲେଇକି କାନ୍ଦିବ। ତ ଗୋଟେ ଦିନ ରାତିରେ କ'ଣ ହେଲା, ସିଏ କହିଲା, "ମମ୍ମି, ମୋର ଏଇଟା କାଟୁଛି।" ତାର ଏଇଟା କାଟୁଛି କହିଲା। କ'ଣ ହେଲା କାଟୁଛି, ଦେଖିବାରୁ ଏଠି ଫୁଲିକି ଥିଲା, ପୁରା ଗୋଟେ ବଡ଼ ଫୁଲା ଥିଲା। ତ ଇଏନ୍ଟିରେ ଦେଖେଇଲି। ଇଏନ୍ଟିରେ ଯେତେବେଳେ ଦେଖେଇଲି, ସାର୍ କିଛି ମେଡିସିନ ଲେଖିଲେ ଆଉ କିଛି ଟେଷ୍ଟ ଲେଖିଲେ। ତ ମୁଁ ସେଇଠୁ ପଳେଇ ଆସିଲି, ମେଡିସିନ ଦେଲି। ତାପରେ କ'ଣ ହେଲା, ଦୋକାନକୁ ଆମର ଗୋଟେ କଷ୍ଟମର ଆସନ୍ତି, ସେ ସେଠି ଫାର୍ମାସିଷ୍ଟ ପଢ଼ୁଛନ୍ତି। ତ ତାଙ୍କୁ ମୁଁ ପ୍ରେସକ୍ରିପସନଟା ଦେଖେଇଲି। ସିଏ କହିଲେ କି ନା, "ଭାଉଜ, ପୁଅ କ'ଣ ହେଇଛି?" ମୁଁ କହିଲି, "ଏମିତି ଏମିତି ହେଇଛି।" "ନା ଭାଉଜ, ସେ ତ ସେଇଟା କ୍ୟାନ୍ସର ଟେଷ୍ଟ ପାଇଁ ଲେଖିଦେଇଛନ୍ତି।" ତ ଆଉ ମାନେ ମୁଁ ଆଉ କିଛି କହିବାକୁ ଭାଷା ନାହିଁ। ବହୁତ କାନ୍ଦିଲି। ପୂଜା କଲା, ତା ପରଦିନ ପୂଜା କରୁଥାଏ, ଜଗାକୁ ଦେଖି ବହୁତ କାନ୍ଦୁଥାଏ, ବହୁତ କାନ୍ଦୁଥାଏ। କାହିଁକି ଏମିତି କଲୁ, ମୋ ପୁଅକୁ ଭଲ କରିଦେ। ଆଉ କାନ୍ଦି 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 ଲାଷ୍ଟକୁ କହିଲି, "ଜଗା, ମୁଁ ଆଜିଠୁ ପୁଅକୁ ତତେ ବିକିଦେଲି। ଆଜିଠୁ ପୁଅ ତୋର, ଆଉ ଯାହା ତୁ କରୁଛୁ କରେ, ମୋ ପୁଅକୁ ଭଲ କରିଦେ।" ତ ସେତେବେଳେ କ'ଣ ହେଲା, ମହାଲକ୍ଷ୍ମୀଙ୍କ ଫଟୋରୁ ଗୋଟେ ଚମ୍ପା ଫୁଲଟେ ମାନେ ମୁଁ ପୂଜା କରିଥିଲି, ସେଟା ଖସି ପଡ଼ିଲା। ଖସି ପଡ଼ିବା ପରେ ମୁଁ ତାରେ 5 ଦିନ ଗଲା। 5 ଦିନ ପରେ ଡକ୍ଟର କହିଥିଲେ 5 ଦିନ ପରେ ଟେଷ୍ଟିଂ ଅଛି। 5 ଦିନ ପରେ ଯେତେବେଳେ ମୁଁ ଟେଷ୍ଟ ପାଇଁ ଗଲି, ସେଇଠି ସେମାନେ କଥା ହେଉଛନ୍ତି, ପିଲାଟାର ଆମେ ବ୍ଲଡ଼ କେମିତି କାଢ଼ିବା? ଏଇ ଜାଗାରୁ ହିଁ ବ୍ଲଡ଼ କାଢ଼ିବାର ଥିଲା। ତ କେମିତି କରିବା, କ'ଣ କରିବା? ମୁଁ ସେତେବେଳେ ଆକୁ କହୁଥାଏ, "ତେଜୁ, ଜୟ ଜଗନ୍ନାଥ ଡାକେ, ଜୟ ଜଗନ୍ନାଥ ଡାକେ ବାବା, ଜୟ ଜଗନ୍ନାଥ ଡାକେ।" ସେ ଜୟ ଜଗନ୍ନାଥ ଡାକୁଛି। ତାପରେ ସେ ମ୍ୟାଡ଼ାମ୍ ଆସିଲେ, ଯେଉଁ ମ୍ୟାଡ଼ାମ୍ ଥିଲେ, ସେ ଦେଖିଲେ। ଦେଖିଲା ବେଳକୁ ଫୁଲା ପୁରା କମିଯାଇଛି। ଦବେଇ ଦେଖିଲେ, କହିଲେ, "ମ୍ୟାଡ଼ାମ୍, କିଛି ଡରନ୍ତୁନି, ଫୁଲା ପୁରା କମିଯାଇଛି। ଆପଣଙ୍କୁ ବ୍ଲଡ଼ ଟେଷ୍ଟର କିଛି ଆବଶ୍ୟକ ନାହିଁ। ପିଲାକୁ ଟିକେ କେୟାର ନିଅନ୍ତୁ।" ତାପରେ ଆଉ ଗୋଟେ ଟେଷ୍ଟିଂ ଥିଲା। ସେ ସମୟରେ କ'ଣ ହେଲା, ସେ ସମୟରେ ଗୋଟେ ଲୋକଟେ ଆସିଲେ, ଲୋକଟେ ନାହିଁ, ପୁଅଟେ ଆସିଲା, ଗୋଟେ ଲମ୍ବା, ମାନେ ଠିକ ଠାକ ଏଜ୍ର। ସେ ଗୋଟେ ଏମିତି ଏଇଟା ହନୁମାନ ଲକେଟ ଲଗେଇଛି, ତାର ଟିକେ ବଡ଼ ସାଇଜ୍ର ଲଗେଇଛନ୍ତି। ସେ ଆସିଲେ, ମୁଁ ତାକୁ ଜାଣିନି, ଚିହ୍ନିନି। ସେ ଡାଇରେକ୍ଟ ମୋତେ କହିଲେ, "ଦିଦି, ଆପଣ ଉଠନ୍ତୁ, ଆପଣ ପୁଅକୁ ସମ୍ଭାଳି ପାରିବେନି, ମୁଁ ପୁଅକୁ ସମ୍ଭାଳୁଛି।" ସିଏ ଆକୁ ଧରିଲେ, ବସିଲେ, ବ୍ଲଡ ଟେଷ୍ଟ ହେଲା। ସେ କିଛି ବି କାନ୍ଦିନି। ମୁଁ ଧରିଥିଲେ କାନ୍ଦିଥାନ୍ତା, କିନ୍ତୁ ସେ ଧରିଛନ୍ତି, ସେ କିଛି ବି କାନ୍ଦିନି। ବ୍ଲଡ ଟେଷ୍ଟ ହେଲା, ତାକୁ ଗେଲା କଲେ। ତଳକୁ ଆସିଲା ବେଳକୁ ସେ ଆଉ ନାହାନ୍ତି। ତ ଆପଣ ଏଠୁ ବୁଝନ୍ତୁ ସେଇଟା କିଏ ଥିଲେ। ସିଏ ମୋ ଜଗା ହିଁ ଥିଲା, ଆଉ କିଏ ନୁହଁ, ସିଏ ମୋ ଜଗା। ଏଇଟା ହେଉଛି ମୋ ଜଗାର କଥା। ସେଥିପାଇଁ ମୁଁ ଆକୁ କହିଛି, ସିଏ ହେଉଛି ତୋ ମାମୁଁ। ଜଗାକୁ ଯେତେବେଳେ ଅସୁବିଧା ପଡ଼ିବ, ତାକୁ ଡାକିବୁ, ସେ ସବୁବେଳେ ତୋତେ ସାହାଯ୍ୟ କରିବ ଆସିବ। ମୋ ରୁମ ଟାଙ୍କୁରି ଉଠୁଛି। ଜଗା ଲାଗି ହିଁ ମୁଁ ଆକୁ ପାଇଛି। ଜଗାକୁ ଡାକି ଡାକି ମୁଁ ପାଇଛି। ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ଭଲ କରନ୍ତୁ, ମୋତେ ଭଲ କମେଣ୍ଟ ଦିଅନ୍ତୁ। ଆପଣଙ୍କ ସହିତ ଏମିତି ଘଟିଛି କି ଜଗାର କିଛି ଅନୁଭୂତି, ସେଗୁଡ଼ିକ ସେୟାର କରନ୍ତୁ। ରହିଲି ସାଙ୍ଗମାନେ, ବାଏ।